ଜୟ ଶ୍ରୀକୃଷ୍ଣ। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କୃଷ୍ଣ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ କିମ୍ବା ଗୋକୁଳାଷ୍ଟମୀ ନାମରେ ମଧ୍ୟ ଜଣାଶୁଣା। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିକୁ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶିରେ ମଧ୍ୟରାତ୍ରିରେ ହୋଇଥିଲା। ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ କିପରି ହୋଇଥିଲା। ଦ୍ୱାପର ଯୁଗରେ ଯଦୁବଂଶୀ ରାଜା ଉଗ୍ରସେନ ମଥୁରାରେ ଶାସନ କରୁଥିଲେ। ତାଙ୍କ ପୁତ୍ର କଂସ ଉଗ୍ରସେନଙ୍କୁ ରାଜଗାଦିରୁ ହଟାଇ ନିଜେ ରାଜା ହେଲେ। ଅନ୍ୟାୟୀ, ଅଧର୍ମୀ, ଅହଙ୍କାରୀ ରାଜା କଂସଙ୍କ ଅତ୍ୟାଚାର ଅସହନୀୟ ହୋଇପଡ଼ିଲା। ସମସ୍ତ ଲୋକ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ପାଳନକର୍ତ୍ତା ବିଷ୍ଣୁ ଉଚିତ ସମୟରେ ଅବତାରଣ କରି ଧର୍ମ ସଂସ୍ଥାପନା କରିବେ ଆଶ୍ୱାସନା ଦେଲେ। କଂସର ଜଣେ ଭଉଣୀ, ଯାହାଙ୍କର ବିବାହ ଯଦୁବଂଶ ବାସୁଦେବଙ୍କ ସହ ହୋଇଥିଲା, ଏହି ଭଉଣୀ ହେଉଛନ୍ତି ଦେବୀ ଦେବକୀ। ଭଉଣୀ ଦେବକୀଙ୍କୁ ଯେତେବେଳେ କଂସ ଶ୍ୱଶୁର ଘରକୁ ନେଇ ଦେଉଥିଲେ, ସେତେବେଳେ ଆକାଶବାଣୀ ହେଲା, "ହେ କଂସ, ତୁ ଯେଉଁ ଭଉଣୀକୁ ଏତେ ପ୍ରେମରେ ନେଇଯାଉଛୁ, ତାର ଅଷ୍ଟମ ପୁତ୍ର ତୋ ମୃତ୍ୟୁର କାରଣ ହେବ।" ଏହା ଶୁଣି କଂସ ବିଚଳିତ ହୋଇଗଲେ ଏବଂ ବାସୁଦେବକୁ ମାରିବା ପାଇଁ ଅଗ୍ରସର ହେଲେ। ତେବେ ଦେବକୀ ବିନୟ ପୂର୍ବକ କହିଲା, "ମୋ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ନେବେ, ତାଙ୍କୁ ମୁଁ ତୁମ ହାତରେ ଦେଇଦେବି। ବାସୁଦେବକୁ କ୍ଷମା କରିଦିଅନ୍ତୁ।" କଂସ ଦେବକୀଙ୍କ କଥା ମାନିନେଲା। ବାସୁଦେବ ଓ ଦେବକୀଙ୍କୁ କାରାଗାରରେ ବନ୍ଦୀ କରି ରଖିଲା। ଅତ୍ୟାଚାରୀ କଂସ ଛଅ ପୁତ୍ରକୁ ଏକ ଏକ କରି ମାରିଦେଲା। ସପ୍ତମ ପୁତ୍ର ଦେବକୀଙ୍କ ଗର୍ଭରୁ ଭଗବାନଙ୍କ ଆଦେଶ କ୍ରମେ ମା ଯୋଗମାୟାଙ୍କ ଗର୍ଭକୁ ସ୍ଥାନାନ୍ତରିତ କରିଦେଲେ। ତାପରେ ସେହି ଶୁଭ ସମୟ ଆସିଗଲା, ଲୀଳାମୟ ଭଗବାନ ବିଷ୍ଣୁ ଅବତାରଣ ଗ୍ରହଣ କରିବେ। ସେଦିନ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶି, ମଧ୍ୟରାତ୍ରିର ସମୟ। ଘୋର ଅନ୍ଧକାର ଘଟିଥାଏ। ଘନ ଘନ ବିଜୁଳି ସାଙ୍ଗକୁ କଂସର କଡ଼ା ପ୍ରହରୀ। ଜନ୍ମ ନେଲେ ପ୍ରଭୁ ଲୀଳାମୟ ଶ୍ରୀକୃଷ୍ଣ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ପ୍ରକଟ ହେଲେ ଚତୁର୍ଭୁଜ ଭଗବାନ ଶ୍ରୀକୃଷ୍ଣ ଏବଂ ବାସୁଦେବକୁ କହିଲେ, "ତୁମେ ମୋତେ ତୁମ ମିତ୍ର ନନ୍ଦରାଜାଙ୍କ ଘରକୁ ନେଇଯାଅ। ସେଠାରେ ଜନ୍ମ ନେଇଥିବା ନବଜାତ ଶିଶୁ ମା ଯୋଗମାୟାଙ୍କୁ ଆଣି କଂସ ହାତରେ ଦେଇଦିଅ।" ତତ୍ପଶ୍ଚାତ ଶ୍ରୀକୃଷ୍ଣ ପୂର୍ଣ୍ଣ ଶିଶୁରୂପ ନେଇଗଲେ। ବାସୁଦେବ କୃଷ୍ଣକୁ ହାତରେ ଧରିବା ମାତ୍ରେ ଅଲୌକିକ ଘଟଣାମାନ ଘଟିଲା। ସମସ୍ତ ପ୍ରହରୀ ଶୋଇଗଲେ। ହାତ ଗୋଡ଼ର ଶିକୁଳି ଖୋଲିଗଲା। ସମସ୍ତ ଫାଟକ ଖୋଲିଗଲା। ବାସୁଦେବ କୃଷ୍ଣକୁ ନେଇ ଅଗ୍ରସର ହେଲେ। ଯମୁନା ନଦୀ କୂଳ ଖାଉଥାଏ। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଭୟଙ୍କର ବର୍ଷା ଏବଂ ପ୍ରେମର ସହିତ ଯମୁନାକୁ ପ୍ରବେଶ କଲେ ବସୁଦେବ। ଅନନ୍ତନାଗ ନିଜ ଫେଣା ଦ୍ୱାରା ଅତିଶୟ ବର୍ଷାରୁ ପ୍ରଭୁଙ୍କୁ ରକ୍ଷା କଲେ। ଯମୁନା ନଦୀ କୃଷ୍ଣଙ୍କ ପାଦ ସ୍ପର୍ଶ କରି ବାସୁଦେବକୁ ରାସ୍ତା ସୁଗମ କରିଦେଲେ। ଯମୁନା ପାର ହୋଇ ନନ୍ଦ ଘରେ ପହଞ୍ଚିଲେ। ଏଠାରେ କୃଷ୍ଣଙ୍କୁ ଯଶୋଦା କୋଳରେ ଶୁଆଇ ନବଜାତ ଶିଶୁ କନ୍ୟାକୁ ସାଙ୍ଗରେ ନେଇ ମଥୁରା ଆସିଗଲେ ଏବଂ ଦେବକୀଙ୍କ ପାଖରେ ଶୁଆଇ ଦେଲେ। କାରାଗାରର ଫାଟକ ପୁନଃ ବନ୍ଦ ହୋଇଗଲା। ପ୍ରହରୀ ଜାଗ୍ରତ ହେଲେ। ଏବେ କଂସକୁ ସୂଚନା ହେବା ମାତ୍ରେ ତତ୍କ୍ଷଣାତ୍ ବନ୍ଦୀଗୃହ ଯାଇ ଦେବକୀଙ୍କ ହାତରୁ ଶିଶୁକନ୍ୟାଙ୍କୁ ଆଣି ମାରିବାକୁ ପ୍ରୟାସ କଲା। କିନ୍ତୁ ସେ କନ୍ୟା ଆକାଶକୁ ଉଡ଼ିଗଲା ଏବଂ ଆକାଶବାଣୀ କଲେ, "ହେ ମୂର୍ଖ କଂସ, ମୋତେ ମାରିଲେ କ'ଣ ହେବ? ତୋତେ ମାରିବାବାଲା ବୃନ୍ଦାବନରେ ପହଞ୍ଚି ସାରିଛି। ଶୀଘ୍ର ହିଁ ତୋତେ ତୋ ପାପର ଦଣ୍ଡ ମିଳିବ।" ଏହା ଥିଲା ଶ୍ରୀକୃଷ୍ଣଙ୍କ ଜନ୍ମ କଥା। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ହଜାର ଏକାଦଶୀ ସହିତ ସମାନ ଜନ୍ମାଷ୍ଟମୀ, 100 ପାପରୁ ମିଳିଥାଏ ମୁକ୍ତି। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ନିଅନ୍ତୁ। ଜନ୍ମାଷ୍ଟମୀକୁ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତୁ। ରାଧେ ରାଧେ।